ବାକ୍ଶକ୍ତି ନାହିଁ କି ନାହିଁ ଶ୍ରବଣ ଶକ୍ତି, ତଥାପି ମନରେ ଅଛି ଗଜାନନଙ୍କ ପ୍ରତି ଭକ୍ତି। ଏଥିପାଇଁ ନିଜ ହାତରେ ମୂର୍ତ୍ତି ଗଢ଼ି ପୂଜା କରିବାକୁ କରିଛନ୍ତି ପ୍ରସ୍ତୁତି। କଟକ ତୁଳସୀପୁର ତଳ ପୋଲିସ କଲୋନୀରେ ରହୁଥିବା ଏ ଭିନ୍ନକ୍ଷମ ଯୁବକ ଏକ ସଂଘ ଗଢ଼ି 20 ବର୍ଷ ହେଲା ନିଜ ଖର୍ଚ୍ଚରେ କରୁଛନ୍ତି ପୂଜା। ସଂଘରେ 450 ସଦସ୍ୟ ଅଛନ୍ତି। ଚଳିତ ବର୍ଷ 20 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତି ଗଢ଼ିଥିବା ବେଳେ ପୂଜା ଦିନ 500 ଅନାଥ ଓ ଗରିବ ପିଲାଙ୍କୁ ପ୍ରସାଦ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଛୋଟବେଳୁ ଦେଖି ଆସୁଛି ସେମାନେ ଗୋଟେ ଛୋଟିଆ 2 ଫୁଟ ମୂର୍ତ୍ତିର କିଣିକି ଆଣି ପୂଜା କରୁଥିଲେ, କିନ୍ତୁ ଆଜିକା ଡେଟ୍ରେ ସେମାନେ 20 ଫୁଟର ମୂର୍ତ୍ତି, ଇଭେନ୍ କି ନିଜେ ତାଙ୍କର 3-4 ଜଣ କାରିଗର ଅଛନ୍ତି, ନିଜେ ମାଟି ସଂଗ୍ରହ କରନ୍ତି, କାଠ ଆଣନ୍ତି, ନଡ଼ା ଆଣନ୍ତି, ନିଜେ ତାଙ୍କର ମୂର୍ତ୍ତିକୁ ସ୍ପର୍ଶ ଦିଅନ୍ତି, ଆଉ ମୂର୍ତ୍ତିର ରଙ୍ଗ, ଡେକୋରେସନ୍, ଲାଇଟ୍ ସବୁ ନିଜେ, ସେ କୌଣସି ବାହାର ଲୋକ ସହିତ ସେମାନେ ଡିପେଣ୍ଡ ନୁହନ୍ତି। 450 ପିଲା ଅଛନ୍ତି, ପ୍ରାୟ ତାଇଦିରୁ 95% ସବୁ ଏନ୍ଗେଜ୍, ମାନେ ଯିଏ ଯାହାର ସ୍ୱତନ୍ତ୍ର ଇନକମ୍ ଅଛି, ସେ ଇନକମ୍ରୁ ସେମାନେ ଭାବନ୍ତି ଯେ ବର୍ଷକୁ ଥରେ ମୁଁ ମୋ ପାଇଁ କରୁଛି, ମୋ ଅନୁଷ୍ଠାନ ପାଇଁ କରୁଛି, ଗୋଟେ ଗେଟ୍ ଟୁଗେଦର ଆମେ ହେଉଛୁ, ସେଇଟା ବଡ଼ ଅଂଶ। ଆହୁରି ସବୁଠୁ ବଡ଼ ଅଂଶ ଏଥର ଯେଉଁ ପୂଜାରେ ଆମେ ଚିନ୍ତା କରୁଛନ୍ତି ଯେ ଅନାଥ ଅସହାୟ ପିଲାମାନଙ୍କୁ କିଛି ଖାଦ୍ୟ ଆମେ ଯଦି ଦିଅନ୍ତୁ କେମିତି ଦିଅନ୍ତା। ପ୍ରଥମତଃ ସେମାନେ ଦିବ୍ୟାଙ୍ଗ, କିନ୍ତୁ ତାଙ୍କ ତରଫରୁ ସେମାନେ ଉଚ୍ଛାର କରୁଛନ୍ତି ଯେ ଏମିତି କରିବି। ଦିନକ ପରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ପୂଜାରେ ଗଣେଶଙ୍କ ମୂର୍ତ୍ତିକୁ କିଭଳି ଆକର୍ଷଣୀୟ କରାଯାଇପାରିବ ସେ ନେଇ ସବୁ ପୂଜା କମିଟିମାନେ ଚାହିଁଥାନ୍ତି, ଆଉ ଏଥିପାଇଁ ବଜାରରେ ମିଳୁଥିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ତଥା କେମିକାଲ ମିଶା ରଙ୍ଗରେ ନିର୍ମିତ ହୋଇଥିବା ମୂର୍ତ୍ତିକୁ କ୍ରୟ କରିଥାନ୍ତି। ତେବେ ମାଟି ମୂର୍ତ୍ତି ତଥା ଇକୋ ଫ୍ରେଣ୍ଡଲି ମୂର୍ତ୍ତି ବ୍ୟବହାର ପାଇଁ ଆଗେଇ ଆସିଛନ୍ତି ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣା ଓ ସବୁଜ ବାହିନୀ। ସବୁଜ ବାହିନୀ ପକ୍ଷରୁ ସହରର ପୁରୁଣା ବ୍ରହ୍ମପୁର ସରକାରୀ ପୌର ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯାଇଛି। ମାଟିରେ ଆମେ ଗଣେଶ କରିଛୁ ଆଉ ସେମାନଙ୍କ ପିଲାମାନଙ୍କ ସହିତ ମିଶି କରିଛନ୍ତି, ତା ସହିତ ଆମେ ହଳଦୀ ଆଉ କୁକୁମରେ ତାଙ୍କୁ ଲେପନ ଦେଇଛୁ, ଯେହେତୁ ଭଗବାନ ଗୋଟେ ସୁନ୍ଦର ଆକାର ହେଇଛନ୍ତି, ଯାହାଦ୍ୱାରା କି ଆମେ ଯେତେବେଳେ ବିସର୍ଜନ କରିବା ପୂଜା ପରେ ତ ଜଳର ପ୍ରଦୂଷଣ ହେବ ନାହିଁ, ତ ଏଥିଲାଗି ଆମେ ଏଠି ପିଲାମାନଙ୍କୁ ବୁଝାଇଛୁ। ଆଜି 10 ବର୍ଷ ହେଲା ମୁଁ ବିଭିନ୍ନ ସ୍କୁଲ ଯାଇ ବୁଝାଉଛି ଆଉ ସବୁ ପିଲାମାନଙ୍କୁ କରୁଛି, ତ ଏଥର ଗୋଟେ ଖୁସି ଲାଗୁଛି ଯେହେତୁ ପିଲାମାନେ ବହୁତ ବଢ଼ିଆ କରିଛନ୍ତି। ବାୟୋଡିଗ୍ରେଡେବଲ୍ ଯେଉଁଟା କହୁଛନ୍ତି କଲର୍ ଯାହା ଅଛି ତାହାକୁ କେମିତି ଆମେ ହଳଦୀ କୁମକୁମରେ ଯେଉଁ ଗୋଟେ ନୂତନ ପଦକ୍ଷେପ ସେମାନେ ନେଇଛନ୍ତି ତାହା ନିଶ୍ଚୟ ଗ୍ରହଣଯୋଗ୍ୟ, ଆଉ ତାହା ବହୁତ ଭଲ ହେବ। ପିଲାମାନେ କିଛି କରିବେ, କିଛି ଶିଖିବେ, ଆଉ ନିଜେ ଶିଖିଲେ ହିଁ ସେମାନେ ଆଗକୁ ବଢ଼ିପାରିବେ। ବ୍ରହ୍ମପୁର ସବୁଜ ବାହିନୀ ଆଉ ଆମର ସତ୍ୟ ଆର୍ଟ ଆଣ୍ଡ କ୍ରାଫ୍ଟ, ଯେହେତୁ ଆମର ପୁରୁଣା ବ୍ରହ୍ମପୁର ସ୍କୁଲ ଯେଉଁ ଅଛି ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋଟିଏ ଇକୋ ଫ୍ରେଣ୍ଡ ଗଣେଶ ତିଆରି କରୁଛୁ, ଇକୋ ଫ୍ରେଣ୍ଡ ଯେମାନେ କି ଛାତ୍ରଛାତ୍ରୀମାନେ ନିଜେ ନିଜେ ସେମାନେ ଗଣେଶ କେମିତି ବନାଯାଏ ଶିଖିବେ ମାଟିରେ, ଆଉ ଶିଖିଲା ପରେ ସେ ଗଣେଶକୁ ସେମାନେ ପୂଜା କରିବେ, ତାଦ୍ୱାରା ମାନେ ଇକୋ ଫ୍ରେଣ୍ଡଲି ହେଇପାରିବ। ପ୍ରଶିକ୍ଷଣ ଶିବିରରେ ଛାତ୍ରଛାତ୍ରୀମାନେ ନିଜ କୁନି କୁନି ହାତରେ ଗଣେଶଙ୍କ ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ କରିବା ସହ ପ୍ରାକୃତିକ ରଙ୍ଗ ବୋଳିଥିଲେ। କଟକରୁ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ ଓ ବ୍ରହ୍ମପୁରରୁ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।